ஓம்ந்தாரம் புஜகசயனம் பத்மநாபம் சுரேஷம் விஸ்வாதாரம் ககனசதுஷம். ଫେରିଛି ଆଷାଢ଼ ଶରତର ଶୁଭ୍ର ଆକାଶରେ ଦୋଳା ଦୋଳା ମେଘଙ୍କ ଲମ୍ବା ପଟୁଆର ମାଟିରେ କାଶତଟି ଫୁଲର ଚଅଁର ପୁଣି ନଦୀରେ କାଚକିନ୍ଦୁ ପାଣିର ଉନ୍ମାଦନା ଏଠି ସେଠି ସବୁଠି ଶୁଭ୍ରତାର ରଙ୍ଗ ପବିତ୍ରତାର ମହମହ ବାସ୍ନା ମା ଆସୁଛନ୍ତି। ମା ସିଏ ଆଦ୍ୟଶକ୍ତି, ତାଙ୍କ ଆଗମନରେ ଉତ୍ସବ ମୁଖରିତ ଦେବୀପୀଠମାନ। ପବିତ୍ର ଦଶହରା ଉପଲକ୍ଷେ ପୀଠର ଦେବୀମାନଙ୍କୁ ନେଇ ଅର୍ଗସ୍ ନ୍ୟୁଜ୍ର ସ୍ୱତନ୍ତ୍ର ଉପସ୍ଥାପନା ଶକ୍ତିପୀଠ ସେପ୍ଟେମ୍ବର 25 ପ୍ରତିଦିନ ରାତି 8 ଓ ପୁନଃ ପ୍ରସାରଣ ଅପରାହ୍ନ 2:30।